ଆମେ ସମସ୍ତେ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବାର କଥା, କିନ୍ତୁ ମୁଁ ସମୟ ସମୟ ହ୍ୱାଟ୍ସଅପ୍ ଦେଖି ଦୁଃଖ ପ୍ରକାଶ କରୁଛି ଯେ ଓଡ଼ିଶା ସରକାର ଏଇଠି ଟଙ୍କାଟେ ଦିଅନ୍ତି ନାହିଁ, କିନ୍ତୁ ହ୍ୱାଟ୍ସଅପ୍ ଆଡ଼ଭର୍ଟାଇଜ୍ ସବୁ ଜାଗାରେ ଶଙ୍ଖ ଚିହ୍ନ ଲଗେଇକି କରାନ୍ତି। ଏଠି ଯେଉଁ ଜାଗାରେ ପଇସା ଲାଗେ ନାହିଁ ସେଠି ବି ବିଜୁ ଜନତା ଦଳର ଶଙ୍ଖ ଆସେ। ଲୋକଙ୍କୁ ଭୁଆଁ ବୁଲାଇବା ଯେଉଁ ନବୀନ ବାବୁ ଯେଉଁ ଯୋଜନା କରନ୍ତି, ବଞ୍ଚିବା ସମୟରେ ରାଜନୀତି ନ କରାଯାଉ, କେନ୍ଦ୍ର ସରକାର ଦେଉଛନ୍ତି ବୋଲି କମ୍ ସେ କମ୍ ଏଇ ଜାଗାରେ କହିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ଟୀକା ଆସିଯାଇଛି ଆମେ କରୋନା ପ୍ରତି ଭୟଭୀତ ହେବା ନାହିଁ, ନରେନ୍ଦ୍ର ମୋଦି ଅଛନ୍ତି, ତେଣୁ ମୋଦି ହେ ତ ମୁମକିନ ହେ।